ଥରେ ଗୋଟେ ପୁଅ ତା ବାପାକୁ ପଚାରିଲା, ମୋ ଜୀବନର ମୂଲ୍ୟ କ'ଣ? ତାପରେ ବାପା କହିଲା, ପୁଅ ତୁ ସତରେ ତୋ ଜୀବନର ମୂଲ୍ୟ ବୁଝିବାକୁ ଚାହୁଁ ତାହେଲେ ମୁଁ ତୋତେ ଗୋଟେ ପଥରଟେ ଦେଉଛି। ଆକୁ ତୁ ବଜାରକୁ ନେଇକି ଯିବୁ, ଆଉ ଯଦି କି ଏହାର ମୂଲ୍ୟ ପଚାରେ ତାହେଲେ କିଛି ବି କହିବୁ ନାହିଁ, ଖାଲି ଦୁଇଟା ଆଙ୍ଗୁଠି ଠିଆ କରିବୁ। ସେ ପିଲାଟି ବଜାରକୁ ଗଲା। ସେ କିଛି ସମୟ ପରେ ସେମିତି ହିଁ ବସି ରହିଲା, କିନ୍ତୁ କିଛି ସମୟ ପରେ ଗୋଟେ ବୁଢ଼ୀ ମାଆଟେ ତା ପାଖକୁ ଆସିଲା। ତାପରେ ସେ ପଥରର ମୂଲ୍ୟ ପଚାରିଲା। ସେ ପିଲାଟି ପୁରା ଚୁପ୍ ରହିଲା, ସେ କିଛି ବି କହିଲା ନାହିଁ। ତାପରେ ସେ ଦୁଇଟା ଆଙ୍ଗୁଠି ଦେଖେଇ ଦେଲା। ତାପରେ ବୁଢ଼ୀ ମାଆଟେ କହିଲା, 200 ଟଙ୍କା? ଠିକ୍ ଅଛି, ଏଇ ପଥରକୁ ମୁଁ କିଣିବି। ସେ ପିଲା ପୁରାପୁରି ଚକିତ ହୋଇଗଲା। ଗୋଟେ ପଥରର ମୂଲ୍ୟ 200 ଟଙ୍କା? କାହିଁକି ନା ପଥର ସାଧାରଣତଃ କେଉଁଠି ମିଳିଯିବ ନା, କିନ୍ତୁ ଏହାର ମୂଲ୍ୟ 200 ଟଙ୍କା। ତ ତୁରନ୍ତ ତା ବାପା ପାଖକୁ ଗଲା ଆଉ ପଚାରିଲା, ବାପା, ମୋତେ ବଜାରରେ ଗୋଟେ ବୁଢ଼ୀ ମାଆଟେ ମୋ ପାଖକୁ ଆସିଥିଲେ, ଆଉ ଏଇ ପଥରକୁ 200 ଟଙ୍କାରେ ନେବାକୁ ରାଜି ଥିଲେ। ତାପରେ ବାପା କହିଲା, ତୁ ଏବେ ଏଇ ପଥରକୁ ମ୍ୟୁଜିୟମକୁ ନେଇକି ଯିବୁ, ଆଉ କିଏ ପଚାରିବ ଏଇ ପଥରକୁ ମୂଲ୍ୟ ତ ତୁ ଚୁପ୍ ରହିବୁ, ଖାଲି ତୁ ଦୁଇଟା ଆଙ୍ଗୁଠି ଦେଖେଇ ଦେବୁ। ସେ ପିଲା ମ୍ୟୁଜିୟମ ଗଲା, ଆଉ ସେଠି ଗୋଟେ ଲୋକ ସେ ପିଲାର ପଥର ଉପରେ ନଜର ପଡ଼ିଲା, ଆଉ ସେତେବେଳେ ସେ ପିଲାର ପଥରର ମୂଲ୍ୟ ଟଙ୍କା ପଚାରିଲା, ଆଉ ସେ ପିଲା ଏକଦମ ଚୁପ୍ ରହିଲା, ଆଉ ସେ ଆଗ ଭଳି ଦୁଇଟା ଆଙ୍ଗୁଠି ବି ଦେଖେଇଲା। ସେତେବେଳେ ସେ ଲୋକ କହିଲା, 20,000 ଟଙ୍କା କି? ଠିକ୍ ଅଛି, ମୁଁ ତୁମଠୁ ଏଇ ପଥର 20,000 ଟଙ୍କା ଦେବାକୁ ତୟାର। ଏଇ ପଥର ତମେ ମୋତେ ଦେଇଦିଅ। ତାପରେ ପିଲାଟି ପୁଣି ଚକିତ ହୋଇଗଲା, ଆଉ ଯାଇକି ବାପାକୁ କହିଲା, ବାପା, ମ୍ୟୁଜିୟମରେ ମୋତେ ଲୋକଟେ ମିଳିଥିଲା, ଆଉ ପଥରକୁ 20,000 ଟଙ୍କା ଦେବାକୁ ରାଜି ଥିଲା। ତାପରେ ତା ବାପା କହିଲା, ଏବେ ମୁଁ ତୋତେ ଶେଷ ଜାଗାକୁ ପଠାଉଛି, ଆଉ ଏବେ ତୋତେ ଯିବାକୁ ପଡ଼ିବ ପଥରର ମୂଲ୍ୟ ଦୋକାନକୁ, ଆଉ ସେଠି ମଧ୍ୟ କିଏ ପଚାରେ ତାହେଲେ କିଛି ବି କହିବୁ ନାହିଁ, କିଏ ଯଦି ପଚାରେ ତାହେଲେ ଦୁଇଟି ଆଙ୍ଗୁଠି ଠିଆ କରିଦେବୁ। ସେ ପିଲା ପଥରକୁ ଧରି ପଥରର ମୂଲ୍ୟ ଦୋକାନକୁ ଗଲା, ଆଉ ସେ ଦେଖିଲା ଗୋଟେ ବୁଢ଼ା ଲୋକ ପଥର କାଉଣ୍ଟର ପଛରେ ଛିଡ଼ା ହୋଇଥିଲା। ଯେମିତିକି ସେ ବୁଢ଼ା ଲୋକର ଏଇ ପଥର ଉପରେ ଆଖି ପଡ଼ିଲା, ସେ ଏକଦମ ଚକିତ ହୋଇଗଲା। ସେଠୁ କାଉଣ୍ଟରରୁ ବାହାରକୁ ଗଲା, ଆଉ ସେ ପିଲାର ହାତକୁ ପଥରଟି ଛଡ଼ାଇ ନେଲା, ଆଉ କହିଲା, ହେ ପ୍ରଭୁ, ଏଇ ପଥରକୁ ମୁଁ ଖୋଜୁଥିଲି, ଆଉ ଏଇ ପଥର ପାଇଁ ବେଶୀ ଦିନ ବୁଲିଛି ଖୋଜିବା ପାଇଁ, କେଉଁଠୁ ମିଳିଲା ଏଇ ପଥର, ଆଉ ଏହାର ମୂଲ୍ୟ କେତେ? କେତେ ଟଙ୍କା ନେବ ଏଇ ପଥର ପାଇଁ? ପୁଣି ପିଲାଟି ପୂର୍ବ ଭଳି ଦୁଇଟି ଆଙ୍ଗୁଠି ଦେଖେଇ ଦେଲା। ତାପରେ ବୁଢ଼ା ଲୋକଟି କହିଲା, କେତେ? 2 ଲକ୍ଷ ହେବ ତ? ମୁଁ ତୁମକୁ ଏଇ ପଥର ପାଇଁ 2 ଲକ୍ଷ ଦେବା ପାଇଁ ପ୍ରସ୍ତୁତ ଅଛି, ଦୟାକରି ଏଇ ପଥର ମୋତେ ଦେଇଦିଅ। ଏହି ପିଲାକୁ ତା ନିଜକୁ ଆଖି ଆଗରେ ବିଶ୍ୱାସ ହେଲା ନାହିଁ। ତାପରେ ଶୀଘ୍ର ତା ବାପା ପାଖକୁ ଗଲା, ଆଉ ପଚାରିଲା, ବାପା, ଗୋଟେ ବୁଢ଼ା ଏଇ ପଥରକୁ 2 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ। ସେତେବେଳେ ତା ବାପା କହିଲା, କ'ଣ ତୁ ଏବେ ବୁଝିଲୁ ଜୀବନର ମୂଲ୍ୟ? ସେହିପରି ଆମ ଜୀବନର ମୂଲ୍ୟ ଏହି କଥାକୁ ଭରସା କରିଥାଏ, କ'ଣ ନିଜେ ନିଜକୁ ଆପଣ କେଉଁଠି ରଖିଛ। ଏହା ଆପଣଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ଆପଣ 200 ଟଙ୍କାର ପଥର ହେବାକୁ ଚାହୁଁଛ ନା 2 ଲକ୍ଷ ଟଙ୍କାର। ଜୀବନରେ ଏମିତି ଲୋକ ଅଛନ୍ତି ଯିଏକି ନିଜକୁ ଭଲ ପାଇଥାନ୍ତି, ତାଙ୍କ ପାଇଁ ଆପଣ ସବୁକିଛି, ଆଉ କିଛି ଲୋକ ଏମିତିକା ଠିକ୍ ତାଙ୍କ କାମରେ ହିଁ ପଚାରିଥାନ୍ତି, ତାଙ୍କ ପାଇଁ ଆପଣ କିଛି ବି ନୁହେଁ। ଏହା ଆପଣଙ୍କର ଉପରେ ଭରସା କରେ ଯେ ଆପଣଙ୍କର ଜୀବନ କିଭଳି ମୂଲ୍ୟବାନ ହେବ। ଏହି ପ୍ରକାର ଇନ୍ସପିରେସନ୍ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଅପଲୋଡ଼ କରିଥିବା ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।